କିନ୍ତୁ ହେ ବୈତ୍ଲହେମୁଖ୍ରାଥା, ତୁମ୍ଭେ ଯିହୁଦାର ଗୋଟିଏ କ୍ଷୁଦ୍ରତମ ସହର ଅତ, କିନ୍ତୁ ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହବେ ନିମନ୍ତେ ଜଣେ ବ୍ୟକ୍ତି ଆମ୍ଭ ଉଦ୍ଦେଶ୍ୟରେ ଜନ୍ମ ହବେ। ତାଙ୍କର ଉତ୍ପତ୍ତି ପୁରାତନ ତଥା ଅନାଦିକାଳରୁ ହାଇଅଛି। ଯେତେବେଳେ ଏକ ସ୍ୱତନ୍ତ୍ର ବାଳକ ଜନ୍ମ ନବେ, ସତେକି ବେଳେ ଏହା ଘଟିବ। ପରମେଶ୍ୱର ଆମ୍ଭମାନଙ୍କୁ ଏକ ପୁତ୍ର ଦବେ। ସେ ସମସ୍ତ ଲେକମାନଙ୍କର ଭାର ବହନ କରିବେ। ତାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଇଏ ଅନନ୍ତକାଳୀନ ଏବଂ ଶାନ୍ତିର ରାଜକୁମାର ହବେ। ଜଣେ କୁମାରୀ କନ୍ତା ଗର୍ଭବତୀ ହାଇ ପୁତ୍ର ସନ୍ତାନଟିଏ ଜନ୍ମ ଦବେ। ଲୋକେ ତାହାଙ୍କ ନାମ ଇମ୍ମାନୁଜଲେ ଦବେ। ଇମ୍ମାନୁଜଲରେ ଅର୍ଥ ପରମେଶ୍ୱର ଆମ୍ଭ ସହିତ ଅଛନ୍ତି। ୟୌସଫେ ଦାଉଦଙ୍କ ବଂଶର ହାଇଥିବାରୁ ସେ ଗାଲିଲିର ନାଜରିତ ନଗରରୁ ୟିହୁଦା ପ୍ରଦେଶର ବେଥଲହେମକୁ ଗଲେ। ବେଥଲହେମ ନଗର ଦାଉଦଙ୍କ ନଗର ନାମରେ ପରିଚିତ ଥିଲା। ୟୌସଫେ ମରିୟମଙ୍କ ସହିତ ନାମ ପଞ୍ଜୀକରଣ କଲେ, କାରଣ ମରିୟମଙ୍କ ସହିତ ତାହାଙ୍କର ବିବାହ ନିର୍ବନ୍ଧ ହାଇ ସାରିଥିଲା। ମରିୟମ ସେତେବେଳେ ଗର୍ଭବତୀ ଥିଲେ। ୟୌସଫେ ଓ ମରିୟମ ବେଥଲହେମରେ ଥିବା ସମୟରେ ମରିୟମଙ୍କର ପ୍ରସବ ସମୟ ଆସିଲା। ସେ ତାହାଙ୍କର ପ୍ରଥମଜାତ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ସମାନେ ରହିବାକୁ ଚଟିଘରେ ଆଉ ଜାଗା ନଥିଲା। ତେଣୁ ମରିୟମ ଶିଶୁଟିକୁ ଲୁଗାପଟାରେ ଗୁଡାଇ ଗୁହାଳରେ ଗେରୁକୁଣ୍ଡରେ ରଖିଦେଲେ। ହରେଓଦଙ୍କ ରାଜତ୍ୱ କାଳରେ ୟିହୁଦା ରାଜର ବେଥଲହେମ ନଗରରେ ଯୀଶୁ ଜନ୍ମ ହେଲେ। ଯୀଶୁ ଜନ୍ମ ହବେ ପରେ ପୂର୍ବ ଦେଶର କେତକେ ପଣ୍ଡିତ ଏଇରୁସାଲମକୁ ଆସିଲେ। ଶହେ ରାତିରେ କେତକେ ମଶେପାଳକ ସମାନଙ୍କର ମାଣ୍ଢାଗୁଡ଼ିକୁ ରାତିସାରା ପଦାରେ ଜଗି ରହିଥିଲେ। ପ୍ରଭୁଙ୍କର ଜଣେ ଦୂତ ମଶେପାଳକମାନଙ୍କ ସମ୍ମୁଖରେ ଠିଆ ହେଲେ। ପ୍ରଭୁଙ୍କର ଘରବର ଜ୍ୟୋତିହା ସମାନଙ୍କର ଚତୁର୍ଦିଗରେ ଝଲକି ଉଠିଲା। ମଶେପାଳକମାନେ ଅତ୍ୟନ୍ତ ଭୟଭୀତ ହାଇଗଲେ। ସ୍ୱର୍ଗଦୂତ ସମାନଙ୍କେ କହିଲେ, ଭୟ କର ନାହିଁ, କାରଣ ମୁଁ ତୁମ୍ଭମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମାଚାର ଆଣିଛି। ତାହା ସବୁ ଲୋକଙ୍କ ପାଇଁ ମହା ଆନନ୍ଦ ଆଣିଦେବେ। ଶହେ ସମୟରେ ସ୍ୱର୍ଗରୁ ବହୁ ସଂଖ୍ୟାରେ ସ୍ୱର୍ଗଦୂତମାନେ ଆସି ଶହେ ସ୍ୱର୍ଗଦୂତଙ୍କ ସହିତ ଯୋଗ ଦେଲେ। ସମସ୍ତ ସ୍ୱର୍ଗଦୂତ ଏହିପରି ପରମେଶ୍ୱରଙ୍କ ସ୍ତୁତି କରୁଥିଲେ, ସ୍ୱର୍ଗରେ ରହୁଥିବା ପରମେଶ୍ୱରଙ୍କୁ ଜୟ ହେଉ ଏବଂ ଏ ପୃଥିବୀରେ ଯେଉଁ ଲୋକମାନଙ୍କ ଉପରେ ପରମେଶ୍ୱର ପ୍ରସନ୍ନ ଅଛନ୍ତି, ସେ ସମସ୍ତଙ୍କୁ ଶାନ୍ତି ମିଳୁ। ତାରା ଦେଖି ପଣ୍ଡିତମାନେ ବହୁତ ଖୁସି ହେଲ। ସମାନେ ଆନନ୍ଦରେ ପରିପୂର୍ଣ୍ଣ ହେଲ। ସମାନେ ଘର ଭିତରକୁ ଗଲେ। ମା ମରିୟମଙ୍କ ପାଖରେ ପିଲାଟିକୁ ଦେଖିଲେ। ତାହାଙ୍କୁ ଭୂମିଷ୍ଠ ପ୍ରଣାମ କରି ତାହାଙ୍କର ଉପାସନା କଲେ। ତାପରେ ସମାନେ ଶିଶୁ ପାଇଁ ଆଣିଥିବା ଉପହାର ପଡ଼େଟି ଖାଲିଲେ। ସମାନେ ଶିଶୁକୁ ସୁନା, କୁନ୍ଦୁରୁ ଓ ଗନ୍ଧରସ ଉପହାର ଦେଲେ। ଶହେ ବାକ ମନୁଷ ହେଲେ ଓ ଆମ୍ଭମାନଙ୍କ ସହିତ ବାସ କଲେ। ଆମ୍ଭେ ତାହାଙ୍କର ମହିମା ଦେଖିଲୁ। ଏହି ମହିମା ପରମପିତାଙ୍କ ଏକମାତ୍ର ପୁତ୍ରଙ୍କର ଥିଲା। ଶହେ ବାକ ଅନୁଗ୍ରହ ଓ ସରେ ପରିପୂର୍ଣ୍ଣ ଥିଲେ। ଯେଉଁ ଅଳ୍ପ କେତକେ ଲୋକ ତାହାଙ୍କୁ ଗ୍ରହଣ କଲେ, ସମାନେ ତାହାଙ୍କ ଉପରେ ବିଶ୍ୱାସ କଲେ। ଯେଉଁ ଲୋକମାନେ ତାହାଙ୍କୁ ବିଶ୍ୱାସ କଲେ, ସେ ସମାନଙ୍କେ ପରମେଶ୍ୱରଙ୍କ ସନ୍ତାନ ହବର ଅଧିକାର ପ୍ରଦାନ କଲେ।